ସାଇ ବାବା ଇ କ'ଣ କ'ଣ ବସ କ'ଣ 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 ଆଣିଛ ଇଏ ଦହି ପୁରା କ'ଣ ଆଣିକି ଆଇଲ ଏଠିକି ଆସ ଏଠିକି ଆସ ଏଠିକି ଆସ ଇରେ ଦହି ପୁରା କିଏ ଦେଲା ଦହି ପୁରା କିଏ ଦେଲା ତଳେ ଖେଳୁଥିଲେ ଦହି ପୁରା ଆଣିକି ଆସିକିରି ଏଇଠି ବସି ଖାଇବା ହେଲା ଭଲ ଲାଗୁଛି ପଇସା ଘରୁ ନେଇଥିଲ ତଳେ ଖେଳୁଥିଲେ ଖେଳୁଥିଲେ କେତେବେଳେ ଦହିବରା ବିକା ଆଇଛି ଚାହିଁ ଦହିବରା ଆଣିକିରି ହଉ ହଉ ଖାଅ ସାଇ ବାବାଙ୍କର ଏ ଦହିବରା ଖାଅ ପଡ଼ିବ ଖାଇବା ଖାଇବା ହେଉଛି କିଏ ତମେ ଜାଣିଥିବ ତମେ ଦହିବରା ଆଣିଛ କ'ଣ ହେଉଛି ହାକୁରି ତ ରାଗିକିରି ବଇଛନ୍ତି କ'ଣ ହେଇଛି ସାଇ ବାବା କ'ଣ ହେଇଛି ସାଇ କ'ଣ ହେଇଛି ରାଗ କି ରାଗ ଟିକେ ମୁହଁ ଦେଖ ସାଇ ବାବା ଏଇଥିପାଇଁ ରାଗିଛନ୍ତି ତଳକୁ ଯାଉଥିଲେ ଗୋଟେ ଟାଇମ୍ ହେଲାଣି ସେ ଖାଇବା ଟାଇମ୍ ହେଲାଣି ଦହିବରା ଖାଇଲେନି ଦହିବରା ଆଣିକିରି ଏଠି ଥୋଇଦେଲେ ଦହିବରା ଖାଇଲେନି ତଳକୁ ଯାଉଥିଲେ ମୁଁ ପାଟି କରିଛି ବୋଲି ସେଥିପାଇଁ ରାଗିକିରି ଏଠି ବଇଛନ୍ତି